ତ ବର୍ତ୍ତମାନ ଛୋଟ ପିଲାମାନେ ଆମେ ସବୁ ମିଶିକି ଚିକେନ୍ ଫିଷ୍ଟ କରୁଛୁ। ତ ଆପଣମାନେ ମୋ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଆସନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ ମୋତେ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆମେ ଆଜି ଚିଲିକାରେ ରୋଷେଇ କରିବୁ। ଦେଖିପାରୁଥିବେ ଆପଣମାନେ, ଗୁନୁ ଆମର। ତମ ନାଁଟା କ'ଣ? ପାଣ୍ଡିଆ। ନାଁଟା କ'ଣ ତୋର? ঋଷି। ତୋ ନା? ନା କହ। ତୋ ନା? ତ ତାପରେ ଆମର ଦକ୍ଷେଶ୍ୱର ବି ଅଛି। ତ ଏଇଠି ଗୋଟେ କୁକୁଡ଼ା ଛଡ଼ା ଚାଲିଛି। ଡଙ୍ଗାରେ ବି ରୋଷେଇ କରିବେ ବୋଲି ପିଲାମାନେ ପ୍ଲାନିଂ ଚଲେଇଛନ୍ତି। ମୁଁ କହିଲି, ହଉ, ଯେମିତି କରୁଛ କରିବ ଆଉ। ଓକେ, ସତ୍ୟ। ବର୍ତ୍ତମାନ ପିଲାମାନେ ଯିବାକୁ ବାହାରିଛନ୍ତି ଆରପଟକୁ, ଚିଲିକା ଆରପଟକୁ। ତ ଯାଇକି ସେଠି ରୋଷେଇ କରିବେ। ତ ଆମ ସହିତ ଅଛନ୍ତି ମୋ ସାଙ୍ଗ ଜଣେ ସୁଦର୍ଶନ, ଆସୁଛନ୍ତି, ଦେଖିପାରୁଥିବେ। ବର୍ତ୍ତମାନ ଲୋକେସନରେ ପହଞ୍ଚିଗଲୁ ସମସ୍ତେ। ରୋଷେଇ ଚାଲିବ, ଦେଖିପାରୁଥିବେ। ତ ଡଙ୍ଗା ମୁଁ କାଦଉଛି। ଦେଖିପାରୁଥିବେ ମୋତେ। ରୋଷେଇ ଚାଲିଛି ଛୋଟ ପିଲାଙ୍କ ସହିତ। ଏ ହେଉଛି କଚି ଘନି ସୋରିଷ ତେଲ। ତ ଆପଣମାନେ ଦେଖିଲେ, ସୋରିଷ ତେଲ ୟା ହାଡ଼କୁ ପୁରା ଷ୍ଟ୍ରଙ୍ଗ ରଖେ, ବ୍ରେନ୍ ପୁରା ଟ୍ୟାଲେଣ୍ଟ ରଖେ। ଦେଖିପାରୁଥିବେ ଆପଣମାନେ, ତେଲ ପଡ଼ି ସାରିଲାଣି। ତ ଏହା ଶରୀରକୁ ପୁରା ସୁସ୍ଥ ରଖେ। ତେଲ ପକେଇ ସାରିଲା ପରେ ଆମର ଏବେ ବର୍ତ୍ତମାନ ପିଆଜ ପଡୁଛି। ତ ଏବେ ଆମର ପିଆଜ ନାଲି ପଡ଼ିଗଲାଣି, ଆପଣମାନେ ଦେଖନ୍ତୁ। ମତେ ଦେଖା। ତ ଛୋଟ ପିଲାମାନେ ଖାଇବେ, ଅଳ୍ପ ଲଙ୍କା ପକେଇବାକୁ ପଡ଼ିବ। ବନ୍ଦ କର। ଘାଣ୍ଟ ଘାଣ୍ଟ। ଜରି କୁଆଡ଼େ ହେଲା? ମସଲା ଜରି। ଚିକେନ ରୋଷେଇ ଚାଲିଛି, ଦେଖିପାରୁଥିବେ। ସୁଦର୍ଶନ, ସୁଦର୍ଶନ, ହ୍ୟାଲୋ, ହାଏ ତ କିଛି କର। ଆମର ଚିକେନ କଷାଟା ହୋଇଗଲାଣି। ଦେଖିପାରୁଥିବେ, ଇଏ ନନ୍ଦିନୀ ବାବୁ। ଆଉ ସିଏ ତ ଆମର ରେସି ବାବୁ। ଗଧ। ମିଟ୍ ଆଣ୍ଡ ଏଭରେଷ୍ଟର ଚିକେନ, ତାପରେ ତରକାରୀଟା ପୁରା ହିଟ୍ କରିଦେବ। ଓକେ, ହଉ, ତ ଦେଖିପାରୁଥିବେ। ହଉ, ଷ୍ଟପ୍। ତ ଦେଖିପାରୁଥିବେ, ଟାଇମ୍ କେତେଟା ହେଲାଣି ଏବେ? 3:30 ହେଲାଣି। 3:30 ହେଲାଣି। ନାଇଁ ନାଇଁ, 3ଟା ହେଲାଣି। ତ ରୋଷେଇ ଚାଲିଛି, ପିଲାମାନେ ସବୁ ମଜା କରୁଛନ୍ତି। ତ ଏବେ ହବ ଆଉ ରୋଷେଇଟା। ଚିକେନ, ଭାତ ସବୁ ଖାଉଛନ୍ତି। ନା, ଲେମ୍ବୁ ଆମର ଭଲ ହବ। ପିଲାମାନେ ରେଡି ତ? ରୋଷେଇ କ'ଣ ହେଇଛି ଆଉ? ତ ଆପଣମାନେ ତ ଦେଖିଲେ। ତ ଏବେ ଅରୁଆ ଭାତ, ମାନେ ଘିଅ ଅରୁଆ ଭାତ, ତ ଚିକେନ। ତ ମୋ ଭିଡ଼ିଓ ଯଦି ଭଲ ଲାଗୁଛି ଆପଣମାନଙ୍କୁ, ତ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରିବାକୁ କେହି ଭୁଲିବେ ନାହିଁ।